ବିଜେଡ଼ିରେ ଅଲୋଡ଼ା ହେବେ କି ବରିଷ୍ଠ ନେତା? ଏମାନଙ୍କ ୱାଡ଼ ଆଖିରେ ଚାହିଁବେନି କି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ? ଦିନେ ନବୀନଙ୍କ ପ୍ରିୟ ବନ୍ଧୁ କୁହାଯାଉଥିବା ଅନଙ୍ଗ ଉଦୟ ସିଂହଦେଓ ହୁଅନ୍ତୁ ଅବା ବିଜୁଙ୍କ ସମୟରେ ଦଳର କିଙ୍ଗ ମେକର ସାଜିଥିବା ପ୍ରସନ୍ନ ଆଚାର୍ଯ୍ୟ, ପ୍ରସନ୍ନ ପାଟ୍ଟଶାଣୀ, ନଗେନ୍ଦ୍ର ପ୍ରଧାନ ଅବା ପ୍ରଫୁଲ୍ଲ ଘଡ଼େଇ ହୁଅନ୍ତୁ, ଏମିତି କିଛି ବରିଷ୍ଠଙ୍କୁ ଏବେ ରାଜନୈତିକ ରିଟାୟାର୍ ଦେବାକୁ ଯାଉଛି ଦଳ। ବିଜୁଙ୍କ ଜନ୍ମତିଥିରେ ଇସାରା ଇସାରାରେ ଏହି ସଙ୍କେତ ଦେଇଛନ୍ତି ବିଜେଡିର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଆମର ସିନିୟର ମାନେ ଯେଉଁମାନେ ତାଙ୍କ ସହିତ କାନ୍ଧରେ କାନ୍ଧ ମିଳିକି କାମ କରିଛନ୍ତି, ତାଙ୍କ ଆଦର୍ଶକୁ ଆମମାନଙ୍କ ପାଖରେ ପହଞ୍ଚାଇଛନ୍ତି, ତାଙ୍କର କର୍ମନିଷ୍ଠ ଜୀବନକୁ ଆମ ପାଖରେ ଆଣି ପହଞ୍ଚାଇଛନ୍ତି ଏବଂ ବିଜୁ ବାବୁଙ୍କର ପ୍ରେରଣା ଆମ ଭିତରେ ଭରିଛନ୍ତି। ଆମର ଦାୟିତ୍ୱ ଯୁବ ଛାତ୍ରମାନଙ୍କର ଆମର ଦାୟିତ୍ୱ ତାକୁ ଆହୁରି ଉଜ୍ଜୀବିତ କରିବା, ତା ଦେହରେ ବଞ୍ଚିବା ଏବଂ ଏ ଜାତିକୁ ଆଗାମୀ ଦିନରେ ବିଜୁ ବାବୁଙ୍କର ସ୍ୱପ୍ନ ଯାହାର ପ୍ରୟାସ ନବୀନ ବାବୁ କରିଚାଲିଛନ୍ତି ତାକୁ ସାକାର କରିବା ପାଇଁ ତିଳ ତିଳ କରିକି ଆମେ ତାଙ୍କ ପାଖରେ ତାଙ୍କର ଯୋଉ ଜୀବନକୁ ସେ ଆମ ପାଇଁ ବଳିଦାନ କରୁଛନ୍ତି ଆମେ ତାଙ୍କ ସହିତ ଠିଆ ହେବା। ଆଜି ଆପଣ କରିକି ଦେଖିଛନ୍ତି, ଆଗାମୀ ଦିନ ତା ହବ ମଧ୍ୟ ସେଥିରେ ସାମାନ୍ୟ ଦ୍ୱିଧା ନାହିଁ। ଖାଲି ସେତିକି ନୁହେଁ, ଏକଦା ନବୀନଙ୍କ ଖାସ ଅନୁଗତ କୁହାଯାଉଥିବା ଦଳର କିଛି ହେଭିୱେଟ୍ ବରିଷ୍ଠ ନେତା ତଥା ବର୍ତ୍ତମାନର ବିଧାୟକଙ୍କୁ ହୁଏତ ଆଗକୁ ଦଳ ନିର୍ବାଚନ ପ୍ରକ୍ରିୟାରୁ ବାଦ ଦେଇପାରେ, ଯେମିତିକି ପ୍ରଫୁଲ୍ଲ ମଲ୍ଲିକଙ୍କଠାରୁ ଆରମ୍ଭ କରି ପ୍ରଫୁଲ୍ଲ ସାମଲ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଦେବୀ ପ୍ରସାଦ ମିଶ୍ର, ଅମର ପ୍ରସାଦ ଶତପଥୀଙ୍କ ଭଳି ବରିଷ୍ଠ ବିଧାୟକ, ସାବିତ୍ରୀ ଅଗ୍ରୱାଲ, ମଞ୍ଜୁଳା ସ୍ୱାଇଁ, ଅନନ୍ତ ଦାସ, ନିତ୍ୟାନନ୍ଦ ସାହୁ, ଉଷା ଦେବୀ, ସୂର୍ଯ୍ୟନାରାୟଣ ପାତ୍ରଙ୍କ ଭଳି ଅନେକ ନେତା ବି ଆଗାମୀ ଦିନରେ ଦଳ ପାଇଁ ଅଲୋଡ଼ା ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଦଳର ସଂଗଠନ ସମ୍ପାଦକଙ୍କ ଇସାରା ଓ ବରିଷ୍ଠଙ୍କ ଅଲୋଡ଼ା ଚର୍ଚ୍ଚା ଉପରେ ଶୁଣନ୍ତୁ କେମିତି ଅଭିମାନ ଛଳରେ ମନର କଥା କହୁଛନ୍ତି ପୂର୍ବତନ ସାଂସଦ ପ୍ରସନ୍ନ ପାଟ୍ଟଶାଣୀ। ଆମେ ତ ଥିଲୁ, ବହୁତ ଦିନ ଧରିକି ରହିଲୁ, ଆମେ ତ ସେମିତି ଅଛୁ, ଦଳ ପାଇଁ ଦଳ ଗଢ଼ିଥିଲୁ, ଦଳ ଥିବା ଯାଏ ଆମେ ଥିବୁ, ଦଳ ପାଇଁ ଲଢ଼େଇ କରୁଥିବୁ। ଦଳ ଦାୟିତ୍ୱ ଦେଇଛନ୍ତି ପରା? ନାଇଁ ନାଇଁ, ମୋତେ ଦଳରେ ବର୍ତ୍ତମାନ ଦାୟିତ୍ୱ ଦେଲେ ପରା, ସିନିୟର ଭାଇସ୍ ପ୍ରେସିଡେଣ୍ଟ କରିଛନ୍ତି, ମୁଁ ଆଉ କେମିତି ମୋ କର୍ତ୍ତବ୍ୟ ନ କରିବି? ସେ ଦୃଷ୍ଟିରୁ ମୁଁ ମୋର କର୍ତ୍ତବ୍ୟ କରୁଛି ଆଉ କ'ଣ। ବରିଷ୍ଠମାନେ ଯେଉଁ ମାର୍ଗଦର୍ଶନ ଦେବେ, ଯୁବକମାନେ ତାକୁ ଅନୁସରଣ କରିକିରି ଦଳକୁ ଆହୁରି ମଜବୁତ କରିବେ, ଭଲ ହେଲା ନା? ଏଇଟା ନିଷ୍ପତ୍ତି କେବେ ଖରାପ ହେଇନି ତ? ଏବେ ଦେଖନ୍ତୁ, ଦିନେ ବିଜେଡ଼ିରେ ପାୱାରଫୁଲ୍ ଥିବା ନେତାଙ୍କ କାର୍ତ୍ତି ଏବେ କେମିତି କମି କମି ଯାଇଛି। ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ପରେ ନବୀନ ଯେବେ ଓଡ଼ିଶା ଆସିଲେ, ସେହି ସମୟରେ ନବୀନଙ୍କ ପାଖରେ ଛାଇ ଭଳି ରହୁଥିଲେ ରାମକୃଷ୍ଣ ପଟ୍ଟନାୟକ। ଆଉ ଯେବେ ନେତା ଭାବେ ନିର୍ବାଚିତ ହେଲେ ନବୀନ, ସେହି ସମୟରେ ତାଙ୍କ ଚାରିପାଖେ ଦେଖିବାକୁ ମିଳିଲେ ବିଜୟ ମହାପାତ୍ର, ପ୍ରସନ୍ନ ଆଚାର୍ଯ୍ୟ, ଅନଙ୍ଗ ଉଦୟ ସିଂହଦେଓ, ଦିଲ୍ଲୀପ ରାୟ ଏବଂ ବୈଜୟନ୍ତ ପଣ୍ଡାଙ୍କ ପରି ନେତା। ଏବେ ଏମାନଙ୍କ ମଧ୍ୟରେ ଅନେକ ବିଜେଡ଼ିରେ ନାହାନ୍ତି, ଏପରିକି ସେହି ସମୟରେ ନବୀନ ସରକାରରେ କ୍ଷମତାଶାଳୀ କହିଲେ ପଞ୍ଚାନନ କାନୁନଙ୍କୁ, ନଳିନ ମହାନ୍ତି ଓ ଦାମ ରାଉତଙ୍କୁ ବୁଝାଉଥିଲା। ଆଉ ଏହାପରେ ଆଗକୁ ଆସିଲେ କଳ୍ପତରୁ ଦାସଙ୍କ ସହ ଅତନୁ ସବ୍ୟସାଚୀ ନାୟକ, ଅରୁଣ ସାହୁ ଓ ସଞ୍ଜୟ ଦାସ ବର୍ମା। ପୁରୁଣା ଓ ପୁରୁଖା ନେତାଙ୍କୁ କେବଳ ଥଇଥାନ କରି ଏମାନେ ସାଜିଥିଲେ କିଙ୍ଗ ମେକର। ତେବେ ବର୍ତ୍ତମାନ ସମୟ ବଦଳିଛି, ଦଳର ସଂଗଠନ ସମ୍ପାଦକ ଭାବେ ପ୍ରଣବ ପ୍ରକାଶ ଦାସ ଆଗକୁ ଆସିବା ସହ ପ୍ରଣବ ବଳବନ୍ତରାୟ, ବ୍ୟୋମକେଶ ରାୟଙ୍କ ଭଳି ନେତାଙ୍କ ଉପରେ ରହିଛି ଯୁବ ନେତୃତ୍ୱର ଦାୟିତ୍ୱ। ତେବେ ଏସବୁ ପରେ ଚର୍ଚ୍ଚା ହେଉଛି ନବୀନଙ୍କ ଶେଷ ଦୁଇ ପାଳିରେ ସର୍ବେସର୍ବା ହୋଇଛନ୍ତି ହାତ ଗଣତି କିଛି ଅମଲା, ଏମାନେ ହିଁ ଦଳ ଓ ସରକାରକୁ ଚଳାଉଥିବା ବିରୋଧୀ ଅଭିଯୋଗ କରିଆସୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।